हेलो हाय नमस्कार जय जगन्नाथ गोटे ब्लॉग को आपण मानको आउथरे पुनि थरे स्वागत करछि आ देखंथ से पछ घर गोटे कैमरा लागि एहे बड़ कैमरा शूट होछि या हमर हले हीरोइन इलेक्ट्रिक बोली या हीरोइन या यो मो साइड हीरोइन हीरोइनी हीरोइनी हला हां गाय गोडो छथि ओ सेठै लागि छि कैमरा देखिबा न ए देखो ଏଠି କ୍ୟାମେରାମ୍ୟାନ୍ ସେଠି ଡାଇରେକ୍ଟର ଚେନ୍ନାଇ ଡାଇରେକ୍ଟର ଭୁବନେଶ୍ୱର ଡାଇରେକ୍ଟର ସବୁ ପ୍ରକାର ଡାଇରେକ୍ଟର ଅଛନ୍ତି ସେଠି ଗୋଆ ଡାଇରେକ୍ଟର ସିଆଡ଼େ ପଳେଇଛନ୍ତି କେଉଁଠୁ ଏଇଠୁ ମୁଁ କହିବାକୁ ଚାହୁଁଛି ଯେ ମୁଁ ହେଉଛି ଗୋଟେ ଦଲାଲ ମୁଁ ଖୋଜୁଛି ଏଠି କ'ଣ ତାଙ୍କୁ କହନ୍ତି ମୁଁ ସବୁ ମୋର ସେଠି ଗୋଟେ କଷ୍ଟମର ଅଛି ଜଣଙ୍କ ନାଁ ରାଜା ଆଉ ସିଏ ନନ୍ଦନକାନନଟି ଜାଗା ନେବା ହେଇଛି ରଘୁନାଥ ତାର ଯୋଡ଼େ ଦୋକାନ ରାଜାବୁର ରାଜୁର ନୁହଁ ରାଜାବୁର ଦୁଇଟା ଦୋକାନ ଗୋଟେ ଚାହା ଦୋକାନ ଗୋଟେ ସେଠି ମୋବାଇଲ ଦୋକାନ ଯିବା ଦେଖନ୍ତୁ ଭାଇମାନେ ସୁଟିଂ ଜୋରସୋରରେ ଚାଲିଛି ଇଏ ହେଲେ ଆମର କିଙ୍ଗ ସତ୍ୟ ବ୍ଲଗ୍ ଆଉ ଇଏ ହେଲେ ଆମର ଲେକ୍ସର ରାଜ ଇଏ ହେଲେ ଆମର କ୍ରିଏଟର ଏସ୍ ରାଜେନ୍ଦ୍ର ଯିଏକି ଡିରେକ୍ସନ ଦେଇଦେଇ ଘସି ପରେ ମାଡ଼ି ହେଇଗଲେଣି ହେଲା ଆଉ ଇଏ ହେଲେ ଡିଟି ଲ୍ୟାବ ଡିଟି ସିନେ ଲ୍ୟାବ ତାଙ୍କର ଅସ୍ତ୍ର ସହିତ ତ ଯେମିତି ଦେଖିପାରୁଥିବେ ସନ୍ଧ୍ୟା ହେଇ ଆସିଲାଣି ତ ସୁଟିଂ ଅଧା ସରିଛି ଆଉ ମାନେ ଅଧା କ'ଣ କହିହେବନି ସୁଟିଂର ମେନ୍ ପାର୍ଟ ଗୁଡ଼ା ରାତିରେ ହିଁ ହେବାର ଥିଲା ତ ସେଇ ଜିନିଷ ହେବ ଗୋଟେ ମଣ୍ଡପରେ ନନ୍ଦନକାନନ ପାଖରେ ତ ସେଠିକି ଆମେ ଏବେ ଯିବୁ ଦେଖାଯାଉ କେତେ ବାଟ କ'ଣ ଯାଉଛି ଆଉ ସବୁ ସୁଟିଂର କ୍ଲିପ୍ ଆପଣମାନେ ଦେଖିପାରିବେ କେମିତି କେମିତି ଆମେ କ'ଣ ସବୁ ଜିନିଷ ବ୍ୟବହାର କରିକି କଲୁ ଏବେ ଚାଲନ୍ତୁ ଯିବା ଦେଖିବା କ'ଣ କ'ଣ ହେଉଛି ଏ ଦେଖନ୍ତୁ ଆମର ଭିଡ଼ିଓ ଚୁଲିକି ଯାଉ କିନ୍ତୁ ଆମର ଏଠି ମ୍ୟୁଜିକ୍ କମ୍ପିଟିସନ୍ ଆଗ ହେବ ସେ ଦେଖ ରାଜାକୁ କ'ଣ ହେଉଛି ଆମେ ଆସି ପହଞ୍ଚି ଯାଇଛୁ ଲୋକେସନ୍ରେ ଯେମିତିକି ମୁଁ ପ୍ରମିସ୍ କରିଥିଲି ନା ମୁଁ ପ୍ରମିସ୍ ଫମିସ୍ କିଛି କରିନି ଆଉ ଏଠି ସେଟଅପ୍ ଦେଖିକି ମୁଣ୍ଡ ମୁଣ୍ଡ ଘୁରିତେ ଯିବ ଦେଖ ଏଠି ଗୋଟେ ଲାଇଟ୍ ଏଠି ଗୋଟେ ସେଟଅପ୍ ଏଠି ଗୋଟେ ସେଟଅପ୍ ଏଠି ଗୋଟେ ସେଟଅପ୍ ଏଠି ଆମର ସବୁ ସେଟଅପ୍ ମ୍ୟାନ୍ ଏଠି ଆମର ଆକ୍ଟ୍ରେସ୍ ଏଠି ସେ ଏ ଦେଖ ତ ମୁଁ ଫାଳି ଜଳିଗଲାଣି ହେଲା ସେଠି ମୋ ପିଲାକୁ ଭାରି ପରିଶ୍ରମ କରୁଛନ୍ତି ରାଜେନ୍ଦ୍ର ଭାଇଙ୍କି ଥଣ୍ଡା ହେଇଛି ପେସେଣ୍ଟ ପେସେଣ୍ଟ କାଲି ଶୁଖୁଛନ୍ତି ସେଠି କୁଆଡ଼େ ଗୋଟେ କଲେ ସେମାନେ କିଏ ଗୋଟେ ହେଲା ଦେଖନ୍ତୁ ଫାଷ୍ଟ ଏଠି ଆମର ହିରୋ ହିରୋଇନ୍ ଦେଖନ୍ତୁ ଆମର ଏଠି ସମସ୍ତେ ବ୍ଲଗର ଗୋଟି ଗୋଟି କରି ପଛ ଘରେ ରାଜା ଲୁଚିଛି ସୁଟ୍ ହବ ଦେଖଉଛି ମୁଁ ଏବେ ଓଡ଼ିଶା ହେ ଦେଖନ୍ତୁ ସୁଟିଂ ମଧ୍ୟରେ ରାନୀ ଆସି ଆମ ପାଖରେ ହାଜିର ରାନୀ ରାନୀ ମାଲୋ ରାନୀ ଟିକେ ପତଳା ପିଲାଟା ତ ଭାଇମାନେ ସାଙ୍ଗମାନେ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି ଦେଖନ୍ତୁ ରାତି ଆସି ବାରଟା ହେଲାଣି ଆମର ଆଜି ଓଟି ପଡ଼ିଛି ଓଭର ଟାଇମ୍ ସୁଟିଂରେ ନାଇଟ୍ ସିଫ୍ଟ ସୁଟିଂରେ
କ'ଣ ହେଉଛି ଜାଣି ହେଉନି, ମୋତେ ଲାଗୁଛି ସକାଳ ହେଇଯିବ ଆଉ। ରାଜାବୁ ରାଜାବୁ ଏ ବ୍ଲଗ୍ରେ କ'ଣ କହୁଛନ୍ତି କହିଦେଲ? କ'ଣ କହିବି, କିଛି କହିବାନି। ଦେଖ କି ସୁନ୍ଦର ଅଭିନୟ କରୁଛି ପିଲାଟା, ଟୋଟାଲ ଆମେ ଯେଉଁ ରାତି ବାରଟା କହିଲି, ଆକ୍ଚୁଆଲି ରାତି ଦଶଟା ହେଇଛି। ଏପଟେ ଦେଖ ସିଏ ଗୋଟେ ରାଜ୍ୟନ୍ତ୍ର ହେଇ ଗୋଟେ କ'ଣ ଚଲେଇଛନ୍ତି ତାଙ୍କର ଗୋଟେ ଯାତ୍ରା। ଡାଇରେକ୍ଟର ଭାଇ କ୍ୟା କରିସ୍, କଲ୍ ତ ସରିଗଲା, ଏଇନା ପୁଣି କ୍ୟା କରିସ୍? ହେଲା ଆମ ସୁଟିଂ ସେ ଦେଖନ୍ତୁ ପଚାରିବ ଖରାପ ଲାଗିଲେ ବି ତମ ବିଷୟରେ ସବୁକିଛି ଜାଣିବାକୁ ଚାହୁଁଛି। କଣ ଜାଣିବ ମୋ ବିଷୟରେ? କଣ ଜାଣିବ ସାଙ୍ଗମାନେ, ସମୟ ଆସି ହେଇଛି ଚାରିଟା ହବ, 3:49। ତ ଏବେ ସୁଟିଂ ସରିଲା, ଆମେ ଏବେ ଘରକୁ ଯେଉଁଆଡ଼େ ଯିବୁ, ଯେହେତୁ ଆମ ଘର ପାଖ ତ ଏତେ ଟେନସନ୍ ହେବାର ନାହିଁ, ବଟ୍ ରାତିରେ ଗୋଟେ ସୁଟ୍ ହେଲା ତ ଏଇ କଥା। ତ ସମସ୍ତେ ଆସିବେ, ଯିବା ଏକାବେଳେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ବ୍ଲଗ୍ଟି ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିଦେବ, ବାଏ। ବଟ୍ ଟିକେ ୱେଟ୍ କର, ଲାଷ୍ଟ ମଣ୍ଟେଜ୍ଟା ଦେଖିଯିବ।